तो फाइनाली ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ କଲେଜ ମାନେ ପାଇଛନ୍ତି ଗଭର୍ଣ୍ଣମେଣ୍ଟ କଲେଜ ନର୍ସିଂ ପାଇଁ ତ ସେଇମାନଙ୍କର କ'ଣ ନା ତାଙ୍କର ପୁଅ ପିଲାମାନଙ୍କ ପାଇଁ ହଷ୍ଟେଲର ସୁବିଧା ରହିଅଛି ସରି ଗାର୍ଲସମାନଙ୍କ ପାଇଁ ହଷ୍ଟେଲର ସୁବିଧା ରହିଅଛି କିନ୍ତୁ ବଏଜ୍ମାନଙ୍କ ପାଇଁ ହଷ୍ଟେଲର ସୁବିଧା ରହିନାହିଁ। ତ ସେମାନେ ଏବେ କ'ଣ ବଏଜ୍ମାନେ କ'ଣ କରିବେ ତ ଏଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଦେଖନ୍ତୁ ଆପଣମାନେ ତ ଗାର୍ଲସମାନଙ୍କ ପାଇଁ ଆମର ଆଗରୁ ଗୋଟେ ଯାଇକି ରୁଲ୍ସ ଥିଲା କି 90% ଗାର୍ଲସ କରିପାରିବେ ନର୍ସିଂ BSc ନର୍ସିଂ ହଉ ସମସ୍ତ ନର୍ସିଂ ଆଉ 10% ପୁଅ ପିଲା କରିପାରିବେ ତାଙ୍କର କ'ଣ ନା ଏଇଭଳି ଭାବରେ କିଛି ନିୟମଟି ଥିଲା। କିନ୍ତୁ ଏବେ ଜଷ୍ଟ 1 year ହେଲା ଆମର କ'ଣ ସେ ନିୟମଟି ଉଠେ ଯେତେ ପୁଅ ଯେତେ ଝିଅ କରିପାରିବେ ସେଇ ରିଜର୍ଭେସନ୍ ଏମିତି କିଛି ନାହିଁ। ଯେଉଁମାନେ ଭଲ ରାଙ୍କ ରଖିବେ ସେମାନେ ରଖିବେ ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ। କିନ୍ତୁ ଏଇ ଯେଉଁ ଆଗରୁ ନିୟମଟି ଥିଲା ସେ ପୁଅ ପିଲାମାନେ ବହୁତ କମ୍ କରୁଥିଲେ ସେଥିପାଇଁ ପୁଅ ପିଲାମାନଙ୍କ ପାଇଁ ହଷ୍ଟେଲ ସୁବିଧା ନାହିଁ କିନ୍ତୁ ଝିଅମାନଙ୍କ ପାଇଁ ସମସ୍ତ ସୁବିଧା ରହିଅଛି। ତ ସେମାନେ ତ ନିଶ୍ଚିତ ଭାବେ ଆପଣ ଯେଉଁ ପକେଇଲା ବେଳେ ଫ୍ଲୋଟ୍ କଲାବେଳେ କିମ୍ବା ଫ୍ରିଜ୍ କଲାବେଳେ ଆପଣମାନେ ନିଶ୍ଚିତ ଭାବେ ଡାଉନଲୋଡ଼ କରି ନେଇଥିବେ। ତ ସେଠି ଆମର ଯେଉଁ ଫିଜ୍ ଲେଖା ହେଇଥିବ ହଷ୍ଟେଲ ଫିଜ୍ ହଉ କିମ୍ବା କୋର୍ସ ଫିଜ୍ ହଉ ସବୁ ଫିଜ୍ ଲେଖା ହେଇଥିବ। ତ ଆପଣମାନେ ଯଦି କୋର୍ସ ଫିଜ୍ ଆପଣମାନେ ଦେଖିଥିବେ ହଷ୍ଟେଲ ଲେଖା ହେଇଥିବ ବଏଜ୍ମାନଙ୍କର ଆଭେଲେବୁଲ୍ ନାହିଁ କେବଳ କିଛିଟା SCB ହଉ କିମ୍ବା SCBରେ ବ୍ରହ୍ମପୁର ଆଉ ସମ୍ବଲପୁର ଏଇ ତିନିଟାରେ ଥାଇପାରେ କିନ୍ତୁ ଅନ୍ୟ କୌଣସି ବଏଜ୍ମାନଙ୍କ ପାଇଁ ହଷ୍ଟେଲ ନାହିଁ। ତ ସେଇମାନେ ବଏଜ୍ମାନେ କ'ଣ କରିବେ ତ ଆମେ ଏଇ ଭିଡ଼ିଓରେ ଆଜି ଦେଖିବା। ତ ଏହା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ କାରଣ ଏଇଭଳି ସମସ୍ତ ନର୍ସିଂ ରିଲେଟେଡ୍ ଅପଡେଟ୍ ଆଉ ନ୍ୟୁଜ୍ ଆମ ଏଇ ଚ୍ୟାନେଲରେ ଅପଲୋଡ଼ କରାଯାଏ ଏବଂ ଏଇ ଭିଡ଼ିଓକୁ ଯଦି ଆପଣମାନେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଲାଇକ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଏଇ ବଏଜ୍ମାନଙ୍କ ପାଇଁ ସେମାନେ କ'ଣ କରିବେ ନା ସେମାନେ ଯେବେ ବି ଆଡ଼ମିସନ୍ କରିବାକୁ ଯିବେ ନିଜର ଫିଜିକାଲ୍ ରିପୋର୍ଟିଂ କରିବାକୁ ଯିବେ ତ ସେଠି ଆପଣମାନେ କ'ଣ ନା ସେଇ କଲେଜରେ ବୁଝି ନେବେ କାରଣ ସେଇ କଲେଜ ପାଖରେ ହିଁ ଲୋକମାନେ ଥାଆନ୍ତି କିମ୍ବା ପ୍ରାଇଭେଟ୍ ହଷ୍ଟେଲ କିମ୍ବା ମେସ୍ କରି ରହିବା ପାଇଁ ସୁବିଧା ରହିଥାଏ କିମ୍ବା ପ୍ରାଇଭେଟ୍ ହଷ୍ଟେଲରେ ରହିଥାଏ। ତ ସେଠି ଆପଣ କ'ଣ କରିବେ ନା କଲେଜକୁ ଯିବେ କଲେଜରେ ଫିଜିକାଲ୍ ରିପୋର୍ଟିଂ ସରିଲା ପରେ କଲେଜରେ ହିଁ ଆପଣମାନଙ୍କୁ ପଚାରିବାକୁ ପଡ଼ିବ ନା ବଏଜ୍ମାନେ କେଉଁଠି ରହିବେ ତାଙ୍କ ହଷ୍ଟେଲ ସୁବିଧା କେଉଁଠି ଅଛି ତ ସେମାନେ ହିଁ କହିଦେବେ ଯେ ଏଠି ଆପଣଙ୍କର ରହିଛି ପ୍ରାଇଭେଟ୍ ହଷ୍ଟେଲ କିମ୍ବା ମେସ୍ କରି ରହିବାକୁ ପଡ଼ିବ। ତ ସେଠି ଆପଣ କ'ଣ କରିବେ ନା କଲେଜ ପଚାରିଲା ପରେ ସେଠି ଆପଣ ନିଶ୍ଚିତ ନିଜର ପ୍ରାଇଭେଟ୍ ହଷ୍ଟେଲରେ ବୁଝାବୁଝି କରି ମେସ୍ କରି ସେଠି ଆପଣମାନେ ରହିପାରିବେ। ନହେଲେ ବଏଜ୍ମାନଙ୍କ ପାଇଁ ହଷ୍ଟେଲର ସୁବିଧା କୌଣସି ନାହିଁ କିନ୍ତୁ ଗାର୍ଲସମାନଙ୍କ ପାଇଁ ଅଛି। ତ ଆପଣଙ୍କୁ ଜାଣି ରଖିଥିବେ ଆପଣ କ'ଣ କରିବେ ନା ନିଶ୍ଚିତ ଭାବେ ଯେତେବେଳେ ଫିଜିକାଲ୍ ରିପୋର୍ଟିଂ ସମୟ ହେବ ଫିଜିକାଲ୍ ରିପୋର୍ଟିଂ ଯେଉଁଦିନ ବି ଆପଣ କରିବାକୁ ଯେହେତୁ ଟାଇମ୍ ଦେଇଛି 8 ରୁ 16 ତାରିଖ ଆପଣଙ୍କୁ ଯେବେ ବି ସୁବିଧା ଏଇ ଦିନ ଭିତରେ ମାନେ ଗଭ୍ଟ ହଲିଡେଜକୁ ଛାଡ଼ିକି ତ ଯେବେ ବି ଯିବେ ଆପଣ ଆଡ଼ମିସନ୍ କରିବାକୁ ସେଇ କଲେଜରେ ଆପଣମାନେ ପଚାରିଦେବେ ବଏଜ୍ମାନଙ୍କ ପାଇଁ ପ୍ରାଇଭେଟ୍ ହଷ୍ଟେଲ କିମ୍ବା ମେସ୍ର କେଉଁଠି ସୁବିଧା ରହିଅଛି ତ ସେଠି ଆପଣମାନେ ଯାଇ ନିଶ୍ଚିତ ଭାବେ ରହିପାରିବେ। ତ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କମେଣ୍ଟ ଆଉ ସେୟାର ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।